ବିଶ୍ୱର ସବୁଠୁ ବୟସ୍କ ମହିଳାଙ୍କର 118 ବର୍ଷ ବୟସରେ ମୃତ୍ୟୁ ହୋଇଛି। ଗିନିଜ୍ ବୁକ୍ ଅଫ୍ ୱାର୍ଲ୍ଡ ରେକର୍ଡ ଅନୁସାରେ ଫ୍ରାନ୍ସର ନନ୍ ସିଷ୍ଟର ଆନ୍ଦ୍ରେ ବିଶ୍ୱର ସବୁଠୁ ବୟସ୍କ ମହିଳା ଥିଲେ, ଆଉ 25 ଦିନ ପରେ ତାଙ୍କ ବୟସ 119 ବର୍ଷ ହୋଇଥାନ୍ତା। ୧୯୦୪ ଫେବୃଆରୀ 11 ତାରିଖରେ ସେ ଜନ୍ମଗ୍ରହଣ କରିଥିଲେ। 2022 ମସିହା ଫେବୃଆରୀରେ ସେ 118 ବର୍ଷ ବୟସରେ ପଦାର୍ପଣ କରିଥିଲେ। ଏହି ଅବସରରେ ଫ୍ରାନ୍ସର ରାଷ୍ଟ୍ରପତି ଇମାନୁଏଲ ମାର୍କନ ନିଜ ହାତରେ ତାଙ୍କ ପାଇଁ ଜନ୍ମଦିନ କାର୍ଡ ଲେଖି ପଠାଇଥିଲେ। ସିଷ୍ଟର ଆନ୍ଦ୍ରେ ନିଜ ଜୀବନକାଳ ମଧ୍ୟରେ ଫ୍ରାନ୍ସର 18 ଜଣ ରାଷ୍ଟ୍ରପତିଙ୍କ ଶାସନ ଦେଖିଛନ୍ତି। ଇତିମଧ୍ୟରେ କ୍ୟାଥଲିକ୍ ଚର୍ଚ୍ଚରେ 10 ଜଣ ପୋପ୍ ବି ବଦଳିଥିଲେ। ଜୀବନର ଅଧିକାଂଶ ସମୟ ସେ ଧାର୍ମିକ କାର୍ଯ୍ୟ ଓ ସମାଜସେବାରେ ବିତାଇଥିଲେ। କ୍ୟାଥଲିନ୍ ନନ୍ ହେବା ପୂର୍ବରୁ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ବେସାହାରା ପିଲାଙ୍କର ସେ ଯତ୍ନ ନେଇଥିଲେ। ଏହାପରେ 28 ବର୍ଷ ଧରି ବୟସ୍କ ଓ ଅନାଥ ପିଲାଙ୍କୁ ସାହାରା ଦେଲେ। ସେ ବିଶ୍ୱର ସବୁଠାରୁ ବୟସ୍କ ନନ୍ ମଧ୍ୟ। ତାଙ୍କ ପ୍ରବକ୍ତା ଡେଭିଲ୍ ତବେଲା କହିଛନ୍ତି, ତାଙ୍କ ନିଧନ ଅତି ଦୁଃଖର ବିଷୟ, କିନ୍ତୁ ସେ ଏହା ଚାହୁଁଥିଲେ। ସେ ନିଜର ଅତି ପ୍ରିୟ ସ୍ୱର୍ଗୀୟ ଭାଇଙ୍କୁ ଭେଟିବାକୁ ଚାହୁଁଥିଲେ। ତାଙ୍କ ପାଇଁ ମୃତ୍ୟୁ ଥିଲା ମୁକ୍ତି। ସିଷ୍ଟର ଆନ୍ଦ୍ରେ ଟ୍ୱିନ୍ ସହରରେ ରହୁଥିଲେ। ସେଠାକାର ମେୟର ହ୍ୟୁବର୍ଟ ଫାଲକୋ ଟ୍ୱିଟରରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ସିଷ୍ଟର ଆନ୍ଦ୍ରେ ଗତ ବିଶ୍ୱର ସବୁଠୁ ବୟସ୍କ ମହିଳା ଟାଇଟଲ ପାଇଥିଲେ। ବିଶ୍ୱରେ ସର୍ବାଧିକ ସମୟ ଜୀବିତ ଥିବା ବ୍ୟକ୍ତିଙ୍କ ରେକର୍ଡ ମଧ୍ୟ ଫ୍ରାନ୍ସର ମହିଳାଙ୍କ ନାମରେ ରହିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଭୁବନେଶ୍ୱର ଷ୍ଟୁଡିଓରୁ ଲାଇଭ ଅର୍ଗସ୍ ନ୍ୟୁଜ୍ ଆପଣଙ୍କ ପାଖରେ। ଆପଣ ଦେଖୁଛନ୍ତି ପ୍ରଶ୍ନକାଳ, ଶାନ୍ତି ଭୂଷଣଙ୍କ ସହ।